ଶରୀର ବ୍ୟବହାର ଆଣି ଲକ୍ଷ୍ମୀ ଭାଇ ଶରୀର ବ୍ୟବହାର ଆଣି ଲକ୍ଷ୍ମୀ ଭାଇ ସମୟ ଜଗତ ଜିତା ଇତିହାସ ପୃଷ୍ଠା ବେଲେ ଓଲଟାଇ ଜପ ଜପ ଦିଶେ ସେ ବୀର ଗାଥା। ଆସନ୍ତୁ ଶୁଣିବା କବିତା ଶୀର୍ଷକ ନାରୀ କବି ମହମ୍ମଦ ଇନାୟତ ଅଲି ଖାଙ୍କର। ଧନ୍ୟବାଦ ସଜାଗର ବାବୁ, ଧନ୍ୟବାଦ ପ୍ରଶାନ୍ତ ପଟେଲ ବାବୁ। ଆପଣ ଯେଉଁଭଳି ଗୋଟେ ଗୋଟେ ପାଦ ଆଗଉଛନ୍ତି ଆମକୁ ଦେଖିକି ବହୁତ ଭଲ ଲାଗୁଛି ଯେ ଆଗକୁ ଏଇ ସାହିତ୍ୟ ସଂସ୍କୃତି ଜଣେ ଯୋଗ୍ୟ ସନ୍ତାନଙ୍କ ହାତରେ ଅଛି। ଆଉ ଆମେ ବହୁତ କିଛି ଆପଣଙ୍କ ପାଖରୁ ଆଶା କରୁଛୁ ଏବଂ ନିଶ୍ଚୟ ଆପଣ ଯେଉଁଭଳି ଆପଣଙ୍କ ଯୁବ ପିଲାମାନଙ୍କୁ ନେଇକି ଗୋଟେ ଟିମ୍ ତିଆରି କରିଛନ୍ତି ତା ନିଶ୍ଚୟ ସଫଳ ହବ ଏବଂ ପୂରଣ ହବ ସେ ଆଶା ସହିତ। ମୋର କବିତାର ନାମ ନାରୀ, ଜଣେ ନାରୀ ମନର ଭାବନାକୁ କବିତା ରୂପ ଦେବା ପାଇଁ ଚେଷ୍ଟା କରିଛି ପୁରୁଷ ହେଇ ମଧ୍ୟ ସ୍ତ୍ରୀ ଲୋକଙ୍କୁ ବା ନାରୀକୁ ଗୋଟେ ବସ୍ତୁ ବୋଲି ବହୁତ ଲୋକ ଦେଖୁଛନ୍ତି ତାକୁ ହିଁ ସେ ଆଡ୍ରେସ୍ କରୁଛି ଜଣେ ନାରୀ। ଶରୀରରେ ମୋର ମମ ବି ରହିଛି ହସି ବି ପାରେ ମୁଁ କାନ୍ଦି ବି ପାରେ ମୁଁ ହସି ବି ପାରେ ମୁଁ କାନ୍ଦି ବି ପାରେ ମୁଁ ଆକାଂକ୍ଷା ବି ଅଛି ଭାବନା ବି ଅଛି ହସି ବି ପାରେ ମୁଁ କାନ୍ଦି ବି ପାରେ ମୁଁ ହସି ବି ପାରେ ମୁଁ କାନ୍ଦି ବି ପାରେ ଇଶାରାରେ ତୁମ ସଦାନା ଛୁଟି ବି ଭାବୁଥିଲେ ଆଉ ଭାବିବନି ଭାବୁଥିଲେ ଆଉ ଭାବିବନି ଇଶାରାରେ ତୁମ ସଦାନା ଛୁଟି ବି ଭାବୁଥିଲେ ଆଉ ଭାବିବନି ଖଣ୍ଡେ ନୁହେଁ ମୁଁ ଜୀବିତ ମାନବ ହସି ବି ପାରେ ମୁଁ କାନ୍ଦି ବି ପାରେ ମୁଁ ହସି ବି ପାରେ ମୁଁ କାନ୍ଦି ବି ପାରେ ଫୁଲ ଭାବି ମୋତେ ଭାଙ୍ଗି ଦେବ ନାହିଁ ଜନ କହିବଠୁ ଦୂରେଇ ଯିବନି ଜନ କହିବଠୁ ଦୂରେଇ ଯିବନି ଫୁଲ ଭାବି ମୋତେ ଭାଙ୍ଗି ଦେବ ନାହିଁ ଜନ କହିବଠୁ ଦୂରେଇ ଯିବନି ସହି ପାରିବାର ସୀମା ବି ରହିଛି ହସି ବି ପାରେ ମୁଁ କାନ୍ଦି ବି ପାରେ ମୁଁ ହସି ବି ପାରେ ମୁଁ କାନ୍ଦି ବି ପାରେ ଲଜାର ଗହଣା ଦେଇଛି ପ୍ରକୃତି ବଜାରର ସଫା ଭାବୁଛ କାହିଁକି ବଜାରର ସଫା ଭାବୁଛ କାହିଁକି ଲଜାର ଗହଣା ଦେଇଛି ପ୍ରକୃତି ବଜାରର ସଫା ଭାବୁଛ କାହିଁକି ବଜାରର ସଫା ଭାବୁଛ କାହିଁକି ମାନବ ଜାତିର ଜନନୀ ସଜନୀ ମାନବ ଜାତିର ଜନନୀ ସଜନୀ ହସି ବି ପାରେ ମୁଁ କାନ୍ଦି ବି ପାରେ ମୁଁ ହସି ବି ପାରେ ମୁଁ କାନ୍ଦି ବି ପାରେ ଭଲ ପାଇବାର ଆଶା ବି ଅପାର ତୁମେ ଯଦି ନଈ ମୁଁ ଅଟେ ସାଗର ତୁମେ ଯଦି ନଈ ମୁଁ ଅଟେ ସାଗର ଭଲ ପାଇ
দিয়ে পাইলে আদর হসিবি পারে মু কান্দিবি পারে মু হসিবি পারে মু কান্দিবি পারে মু শরীরে মোর মন বি রহিছি হসিবি পারে মু কান্দিবি পারে।